ଆମ ଓଡ଼ିଶା ଏକ ବହୁତ ସୁନ୍ଦର ପ୍ରାକୃତିକ ଓ ସାଂସ୍କୃତିକ କଳାକୃତିର ଉଦାହରଣ, ଯାହାକୁ 2014 ପୂର୍ବରୁ କେନ୍ଦ୍ର ସରକାର ନା ବୁଝିପାରିଥିଲେ ନା ସମ୍ମାନ ଦେଇପାରିଥିଲେ। जहाँ कोणार्क में सूर्यदेव विराजते हो, जहाँ हजारों वर्षों की हमारी समृद्ध सभ्यता के निशान है, ऐसे समृद्ध उड़ीसा को कुछ राजनीतिक दलों ने विकास से वंचित रखने का पाप किया। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ସେହି ଅପୂର୍ବ କଳାକୃତିର ରଙ୍ଗକୁ ବୁଝିପାରିଛନ୍ତି। ମୋଦିଜୀ ଏହାକୁ ଜାତୀୟ ଓ ଅନ୍ତର୍ଜାତୀୟ ପର୍ଯ୍ୟଟନ ପାଇଁ ପ୍ରସ୍ତୁତ କରୁଛନ୍ତି। भाजपा सरकार बनते ही इस क्षेत्र में टूरिज्म के नए आयाम जोड़े जाएंगे। ମୋଦିଜୀଙ୍କ ସଂକଳ୍ପକୁ ଓଡ଼ିଶାର ମୂଳ ବାସ୍ତବତା ସହିତ ସଂଯୁକ୍ତ କରିଛନ୍ତି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ସେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସେତୁ ପାଲଟିଛନ୍ତି ଏବଂ ଓଡ଼ିଶା ନାଗରିକଙ୍କ ଆକାଂକ୍ଷାର ସ୍ୱର ମଧ୍ୟ ହୋଇପାରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସ ଯୋଗୁଁ କେନ୍ଦ୍ରରେ ମୋଦିଜୀଙ୍କ ନେତୃତ୍ୱ ଓଡ଼ିଶା ପାଇଁ ଅନେକ ପଦକ୍ଷେପ ଦେଇଛନ୍ତି। ପର୍ଯ୍ୟଟକମାନେ ଓଡ଼ିଶାରେ ପହଞ୍ଚିବା କେତେ ଜରୁରୀ ତାହା ସେ ବୁଝିଥିଲେ ଏବଂ ଏହି କାର୍ଯ୍ୟ ସଡ଼କ ପଥର ବିକାଶ, ରେଳ ବିକାଶ ଏବଂ ବନ୍ଦେ ଭାରତ ଟ୍ରେନ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ମଧ୍ୟ ଅନୁଭବ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର ଗର୍ବ, ଗୌରବ ଏବଂ ବିକାଶ ଦ୍ୱିଗୁଣିତ ହୋଇଛି। ये नया भारत है, बढ़ता हुआ भारत है। ये अमृत काल के अंदर भारत की प्रवेश हो चुका है, इसे अनेकों उत्साहवर्धक काम से हो रहा है। देखो, देश ने रेलवे के अंदर इतनी विकास पिछले 76 साल में दिखाई नहीं था। ଏବଂ ବିକାଶର ଏହି ଯାତ୍ରା ଏବେ ଅନବରତ ଚାଲିବ।